ଓଡ଼ିଆ ଘରର ଝିଅ ବୋହୂମାନଙ୍କୁ ଓଡ଼ିଆଣୀ କୁହନ୍ତି। ପାଦରେ ନାଲି ଅଳତା, ସିନ୍ଥିରେ ସିନ୍ଦୂର ଆଉ ଲାଜ ଢାଙ୍କିବା ପାଇଁ ନାକ ପର୍ଯ୍ୟନ୍ତ ଓଢ଼ଣା। ସେଥିପାଇଁ ତ ଉତ୍କଳରେ ତା'ର ପରିଚୟ ସ୍ୱତନ୍ତ୍ର। ମା ମହାଲକ୍ଷ୍ମୀ ଠାକୁରାଣୀ ତା'ର ଇଷ୍ଟ। ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସଂକ୍ରାନ୍ତି। ସନାତନ ଧର୍ମରେ ସୂର୍ଯ୍ୟଙ୍କୁ ଧର୍ମର ଦେବତା ରୂପେ ଆଖ୍ୟା ଦିଆଯାଇଛି। ଆମ ଧର୍ମରେ ସୂର୍ଯ୍ୟ 12ଟି ରାଶିରେ ହିଁ ବିଚରଣ କରିଥାନ୍ତି ବା ବୁଲୁଥାନ୍ତି। ସୂର୍ଯ୍ୟ ଯେଉଁଦିନ ଯେଉଁ ରାଶିରେ ପ୍ରବେଶ କରନ୍ତି ତାହାକୁ ସଂକ୍ରାନ୍ତି କୁହନ୍ତି। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି ସେହି ଦିନକୁ ସଂକ୍ରାନ୍ତି କୁହାଯାଏ। ଯେଉଁଦିନ ସେ ଯେଉଁ ରାଶିରେ ପ୍ରବେଶ କରନ୍ତି ସେହି ରାଶିର ନାମ ଅନୁସାରେ ସେହି ସଂକ୍ରାନ୍ତିର ନାମକରଣ ହୋଇଥାଏ। ସଂକ୍ରାନ୍ତି କାହିଁକି ପାଳନ କରିବା ଓ ତା'ର ନିୟମ କ'ଣ? ସାଧାରଣତଃ କୁହନ୍ତି ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ ସଂକ୍ରାନ୍ତି ପାଳନ ହୋଇଥାଏ। ସଂକ୍ରାନ୍ତି ପାଳନର ନିୟମ ବହୁତ ସରଳ। ସଂକ୍ରାନ୍ତିର ପୂର୍ବ ଦିନରୁ ଘର ଦ୍ୱାର, ରୋଷେଇ ଘର, ଠାକୁର ଘର ସବୁ ସଫା କରାଯାଏ। ଆମିଷ, ଉଷୁନା, ପିଆଜ ରସୁଣ ଏସବୁ ବର୍ଜନୀୟ। ସାତ୍ତ୍ୱିକ ଭୋଜନ ଗ୍ରହଣ କରାଯାଏ। ବ୍ରହ୍ମଚର୍ଯ୍ୟ ପାଳନ କରାଯାଏ। ମିଛ କଳହରୁ ଯେତେ ଦୂରେଇ ରହିପାରିବ ସେତେ ଭଲ। ମୁଣ୍ଡ ଧୋଇକି ଗାଧେଇକି ସଫାସୁତୁରା ବସ୍ତ୍ର ପରିଧାନ କରିକି ପୂଜାପାଠ କରାଯାଏ। ସଂକ୍ରାନ୍ତିରେ କେଉଁ ଦେବତା ପୂଜା ପାଆନ୍ତି? ପ୍ରକୃତରେ ସଂକ୍ରାନ୍ତିରେ 2 ଜଣ ଦେବତାଙ୍କୁ ପୂଜା କରାଯାଏ। ପ୍ରଥମ ଜଣ ହେଉଛନ୍ତି ଧର୍ମ ଦେବତା ବା ସୂର୍ଯ୍ୟ ଦେବତା ଏବଂ ଦ୍ୱିତୀୟ ଜଣ ହେଉଛନ୍ତି ଦେବାଦିଦେବ ମହାଦେବ ଶିବଙ୍କୁ ପୂଜା କରାଯାଏ। ପୂଜା ପାଇଁ ଉପକରଣ ଏବଂ ନିୟମ। ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ଛାଡ଼ିଦେବେ। ମୁଣ୍ଡ ଧୋଇକି ଗାଧେଇ ସଫାସୁତୁରା ବସ୍ତ୍ର ପରିଧାନ କରିବେ। ଅଳତା ସିନ୍ଦୂର ଯାହା ଲଗାଇବା କଥା ଲଗାଇବେ। ଗୋଟିଏ ତମ୍ବା ଢାଳ ନେବେ, ସେଥିରେ ଶୁଦ୍ଧ ଜଳ ଟିକେ, ଗଙ୍ଗା ଜଳ, କର୍ପୂର ଟିକେ, ଆଉ ଚନ୍ଦନ ଟିକେ, ଲାଲ ସିନ୍ଦୂର ହେଲେ ସିନ୍ଦୂର, ନହେଲେ ହଳଦୀ ଟିକେ ପକାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଧୂପ ଦୀପ ନୈବେଦ୍ୟ ଦେଇ ଭାନୁଙ୍କୁ ନମସ୍କାର କରିବେ। ଏହାପରେ ବେଲପତ୍ର, ଗଙ୍ଗା ଜଳ କିମ୍ବା କଞ୍ଚା କ୍ଷୀରରେ ମହାଦେବଙ୍କୁ ଅଭିଷେକ କରାଯାଏ। ମହାଦେବଙ୍କର ଯାହା ପ୍ରିୟ ଫୁଲ ଯେମିତିକି ଦୁର୍ଦୁରା ଫୁଲ, ଅରଖ ଫୁଲ ଏସବୁ ଚଢ଼େଇ ପାରିବେ। କନିଆରୀ ଫୁଲ ଏସବୁ ଚଢ଼ାଇ ପାରିବେ। ଦିନରେ ଗୋଟିଏ ଥର ରନ୍ଧିବା ଖାଦ୍ୟ ଖାଇପାରିବେ ଏବଂ ରାତିରେ ପଣା କିମ୍ବା ସର୍ବତ ପିଇ ସାରି ଓଷା ଭଙ୍ଗ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।